ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ଚାଲିଛି ଚୟନ ପ୍ରକ୍ରିୟା। ଯେହେତୁ ସାରା ଓଡ଼ିଶା ପାଇଁ ବର୍ତ୍ତମାନ ଚୟନ ପ୍ରକ୍ରିୟା ଚାଲିଛି, ଭୁବନେଶ୍ୱର ଆଉ କଟକ ବ୍ରହ୍ମପୁର ଆଜି କାଲି ଭିତରେ ନିଶ୍ଚିନ୍ତ ହେବ। ଆପଣ ଆପଣ ଅନୁଭବ କରୁଛନ୍ତି କି କେଉଁଠି କାହାକୁ ବୁଝିବା ଦେ ଆପଣ ଅନୁଭବ କଲେଣି ଏପର୍ଯ୍ୟନ୍ତ? ମୁଁ ତ ଜାଣିପାରୁ କିଛି ଦ୍ୱନ୍ଦ୍ୱ ନାହିଁ ଆପଣମାନଙ୍କ ପାଖରେ। ଯାହା ଖବର ଆସୁଛି ସବୁ ସମ୍ପୂର୍ଣ୍ଣ ମିଥ୍ୟା ଖବର, କିଛି ସେମିତି ଦ୍ୱନ୍ଦ୍ୱ ନାହିଁ। ସେଇଟା ସମ୍ପୂର୍ଣ୍ଣ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେଥିରେ କୌଣସି ନେତା ବା ବ୍ୟକ୍ତିଙ୍କର ହସ୍ତକ୍ଷେପ କରିବାର ନାହିଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଡିସାଇଡ୍ କରିବେ ଦ୍ୟାଟ୍ ଇଜ୍, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଧିକାର ସେ କାହାକୁ କ୍ୟାଣ୍ଡିଡେଟ୍ କରିବେ। ଯେହେତୁ ଆଶାୟୀ ଅଧିକ ତେଣୁ ଟିକେ ବିଳମ୍ବ ହେଉଛି ନା? ନାହିଁ, ସେମିତି ନାହିଁ। ଯେଉଁମାନେ ରିଅଲ ଆପ୍ଲିକାଣ୍ଟ ସେମାନେ ସବୁ ଆପ୍ଲାଏ କରିଛନ୍ତି, ଟିକେଟ୍ ତ ଜଣଙ୍କୁ ଦିଆଯିବ ନା, ତ ସେଥିପାଇଁ ସବୁ ପରୀକ୍ଷା କରିକି ଦଳ ନିଷ୍ପତ୍ତି ଯାହା ନେବେ ସେଥିରେ ସମସ୍ତେ ବହୁତ ଜଲ୍ଦି ଆପଣଙ୍କୁ ଖବର ଦିଆଯିବ। ବହୁତ ଜଲ୍ଦି, ବହୁତ ଜଲ୍ଦି। ଭାଇଜୁରାମ ଆଇଏଏସ୍ ଏକାଡେମୀ ଇଜ୍ ହିୟର୍ ଫର୍ ୟୁ ଏକ୍ସକ୍ଲୁସିଭଲି ଫର୍ ସିଭିଲ ସର୍ଭିସେସ୍ ଏକ୍ଜାମିନେସନ୍ସ ଫର୍ ବୋଥ୍ ଆଇଏଏସ୍ ଆଣ୍ଡ ଓଏଏସ୍। ବିଲ୍ଡ ୟୋର୍ କ୍ୟାରିୟର୍ ଅଣ୍ଡର ଦ ଗାଇଡେନ୍ସ ଅଫ୍ ଡେଲିଜ୍ ବେଷ୍ଟ ଫାକଲ୍ଟି। ଜଏନ୍ ଟୁଡେ ଆଣ୍ଡ ବି ଅନବିଟେବଲ୍। ଭାଇଜୁରାମ ଆଇଏଏସ୍ ଏକାଡେମୀ, ଆଚାର୍ଯ୍ୟ ବିହାର, ଭୁବନେଶ୍ୱର।